किए से पड़छ एठी अरे कौन है उठी पारुनी कौन है अरे उठ बाबा कौन है से उठी पारुनी जाए देखिए किए पानी अंचुले दे पारिबो बाबा पानी पीबे ठीक अच्छे आसत बाबा पानी पीबे आसत तो बाबा पानी टा पी देबे हुए ना देखा केही तो पढ़ी पारे ना दुई मन भागे जेबे लुह वियोजन लगे एक कथा कही हुए ना किए बाबा दे पारिबो बाबा तुम परिचयटा जंगल दस्यु बाबा जंगल रोथुआ गटे पथरा मनीष डाटा पर ज्वालास एटा ही मो परिचय बाबा ना बाबा तुम्हें जंगल दस्यु नुह तुम्हें गोटे राजकुमार बाबा हाँ बाबा किए कहला मो राजकुमार दीर्घ वर्ष तू बची आसी जंगल भितर गोटे दस्युर परिचय नहीं आ तुम कौच मो गोटे राजकुमार नहीं बाबा आउ कि जड़े मो राजकुमार नुह ए बाबू मने पकाओ बाबू अतीतर कथा अतीतर कथा मने पकाओ बाबू तुम पिला दिन कथा पिला दिन कथा अरे मने पकाओ बाबू से दिनर कथा तुई मन भागे जेबे लुह वियोजन लगे एक कथा कही हुए ना कथा दे कथा भूलिलु केमिति दिन बिलागु अंधार जेमिति केमिति बंचिबी कह तोरी बिना सेदिनर कथा मने अछि ना है मने अछि ना नहीं बाबा से पिला दिन कथा से अतीतर कथा से दिन कथा मोर किछि भी मने पड़ुनी बाबा गोटे कथा निश्चय कहबी जिते बेले पचारि से कथा निश्चय कहबी बाबा कहीं जानी अरे से गोटाई कथा मन को बारंबार विव्रत कर सदा सर्वदा शयने सपने जागरण सदा सर्वदा से गोटाई कथा कहीं गलाने से गोटाई कथा मो मन को व्याघात सृष्टि कर जानी बाबा कथा कौन कहबे कथा बाबा से दिन मु छोट थाए आ मो बड़ भाई सहित पितांकर अस्थि विसर्जन आम जाइलु गंगा नदी को आ से गंगा नदी रे मो गोड़टा खसी मो नदी रे भासी जाउछि आकुल चित्कार करुछि ए भाई मते बच्चा और से पोटे मो बड़ भाईटा आकुल चित्कार कर अरे क्या कोटी आसो आसरे आसो वो सारा भाईटा को बचाई दियो चितुका
କେହି ମୋତେ ବଞ୍ଚେଇବାକୁ ଚାହାନ୍ତି କେମିତି ବଞ୍ଚିଲି କ'ଣ ହେଲା ସେଇଟା ମୋର ବଢ଼ାଇ କେବଳ ଏତିକି ଜାଣିଛି ମୁଁ ଗୋଟେ ଜଙ୍ଗଲ ଦସ୍ୟୁ ବାସ୍ এইটা ହିଁ ମୋ ପରିଚୟ ବାବା এইটা ହିଁ ମୋ ପରିଚୟ ନା ବାବୁ ତୁମେ ଜଙ୍ଗଲ ଦସ୍ୟୁ ନୁହ ଯେତେବେଳେ ତୁମେ ଯୋଉ ସ୍ୱପ୍ନଟା ଦେଖୁଛ ବାରମ୍ବାର ଆଉ ତୁମ ମସ୍ତିଷ୍କ ତୁମେ ସୃଷ୍ଟି କରୁଛି ନା ସେଟା ସମ୍ପୂର୍ଣ୍ଣ ଭାବରେ ସତ ଭାଇ ବାବା କାହିଁକି ନା ସେ ହତଭାଗା ବଡ଼ ଭାଇ ମୋ ତମେ କେମିତି ମୋ ବଡ଼ ହେବ ଆରେ ସତର୍କତା ଦେଖିଲେ ମଧ୍ୟ ସ୍ୱପ୍ନରେ ମୁଁ ଦେଖିଛି ମୋ ବଡ଼ ଭାଇ ତ ଗୋଟେ ରାଜକୁମାର ଦେଖିବାକୁ ସେ ଭାରି ସୁନ୍ଦର ଆଉ ତମେ ତମେ ତ ଗୋଟେ ଦୟନୀୟ ଅବସ୍ଥା ଭିତରେ ବସ ତମେ କେମିତି ମୋ ବଡ଼ ହେବ କୁହନ୍ତୁ ଆଉ ଯଦି ବା କହୁଛ ତାହେଲେ ତମ ପାଖରେ କିଛି ପ୍ରମାଣ ଅଛି ହେ ଠାକୁର ଆଜି ଭାଇ ଭାଇକୁ ଚିହ୍ନିବାରେ ପ୍ରମାଣ ଦରକାର ଆଉ ତାର ହେଲେ ଜାଣିବି କେମିତି ଯେ ତମେ ମୋ ବଡ଼ ଭାଇ ବୋଲି ପ୍ରମାଣ ଦରକାର ଅଛି ଅଛି କିଛି ପ୍ରମାଣ ଅଛି କୁହନ୍ତୁ ଅଛି ପ୍ରମାଣଟା ଅଛି ମନେ ପକା ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେ ସମୟରେ ଆମ ମା ଆମ ହାତରେ ଗୋଟିଏ ଛବି ଆଙ୍କି ଦେଇଥିଲେ ଆରେ ତୋ ହାତ ଟେକିକି ଦେ ସେ ଛବିଟା ଅଛି ରେ ଆଉ ମୋ ହାତରେ ବି ଅଛି ভুল হয়ে যায় নীরবরে আখি লুহা ওঠ পেউথায় বেড়ে বেড়ে জীবনতে ভুল হয়ে যায় নীরবরে আখি লুহা ওঠ পেউথায় ওঠ ভুলি যায় হস পরিচয় তোর হৃদয় সেদিনর কথা মনে ଅଛି না মনে ଅଛି না সেদিনর কথা মনে ଅଛି না মনে ଅଛି না ପାଇଗଲି ଭାଇ ପାଇଗଲି ମୋ ପରିଚୟ ଯୋଉଟା କି ମୁଁ ସ୍ୱପ୍ନ ବୋଲି ଭାବୁଥିଲି ତାହା ଆଜି ସତରେ ପରିଣତ ହେଇଗଲା ଭଗବାନଙ୍କୁ କି ବିଚିତ୍ର ଲୀଳା ଗୋଟାଏ ଯୁବରାଜ ଗୋଟାଏ ରାଜକୁମାର ଦୀର୍ଘ ବର୍ଷ ଧରି ବଞ୍ଚି ଆସୁଛି ଗୋଟାଏ ଦସ୍ୟୁର ପରିଚୟ ନେଇ ବଞ୍ଚି ଆସିଛି ଗୋଟାଏ ପଥହରା ମଣିଷ ସାଜି ଆଉ ବଞ୍ଚିଛି ଗୋଟାଏ ଲକ୍ଷ୍ୟ ବିହୀନ ମଣିଷ ବାହାରେ ଭଗବାନ ବା କି ବିଚିତ୍ର ମହିମା ତୋର ଯାହା ମୋ ଭାଗ୍ୟର ଲେଖା ହେଲେ ଭାଇ ମୁଁ ଗୋଟେ କଥା ବୁଝିପାରୁନି ପିତାଙ୍କ ମୃତ୍ୟୁ ପରେ ଯେ ଆପଣ ହେଇଥିଲେ ରାଜ୍ୟର ରାଜା ଆଉ ଆଜି ଦେଖୁଛି ଏ ଭିକାରୀ ବେଶ ଦୟନୀୟ ଅବସ୍ଥା କ'ଣ ପାଇଁ ଭାଇ କାହିଁକି ଏମିତି ହେଲା କୁହନ୍ତୁ ଭାଇ କୁହନ୍ତୁ ହେଲେ ଶୁଣିବୁ ମୋ ଦୁଃଖର ନିଶ୍ଚୟ ଶୁଣିବେ ଭାଇ ଜଙ୍ଗଲରେ ରହି ରହି ଛାତିଟାକୁ ପଥର କରି ସାରିଛି ଯେତେ ଝଡ଼ ଝଞ୍ଜ ଆସିଲେ ମଧ୍ୟ ସହିବାର ଶକ୍ତିଟା ମୋ ପାଖରେ ଅଛି କୁହନ୍ତୁ ଭାଇ ତୋ ଭାଉଜ ଗର୍ଭରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା ନାଟା ଦେଇଥିଲି ଶାମୁକା ତାର ଯୌବନ ପ୍ରାପ୍ତ ବୟସ ଯେତେବେଳେ ହେଲା ସ୍ୱୟଂବରର ଆୟୋଜନ କରିଥିଲି ରେ ହେଲେ
ଝିଅଟା କହିଲା ମଙ୍ଗଳା ମନ୍ଦିରରେ ମାନସିକ ଅଛି ବୋଲି ଅନୁମତି ତ ଦେଇଦେଲି, ହେଲେ ସେ ମଙ୍ଗଳା ମନ୍ଦିର ଯାଇ କୋଉ ଦସ୍ୟୁ ପୁତ୍ରକୁ ଭଲ ପାଇଲା ବୋଲି ତାକୁ ରାଜ୍ୟରୁ ତଡ଼ିଦେଲି ରେ। ବହୁତ ବଡ଼ ଅନ୍ୟାୟ କଲେ ବଡ଼ ଭାଇ। ଯେତେ ଯାହା ହେଲେ ମଧ୍ୟ ସେ ନିଜ ରକ୍ତର ଝିଅ ନା, ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ରାଜ୍ୟରୁ ବହିଷ୍କୃତ କରିଦେଲେ। ବହୁତ ବଡ଼ ଅନ୍ୟାୟ ହେଲା ବଡ଼ ଭାଇ, ବହୁତ ବଡ଼ ଅନ୍ୟାୟ ହେଲା। ତାପରେ ତୋ ଭାଉଜ ବେଦମତୀକୁ ମୋ ରାଜ୍ୟର ସେନାପତି ଦିଗ୍ବିଜୟ ସିଂ ଆଉ ଗୁମାସ୍ତା ଜଟପାତ୍ର ନିର୍ମମ ଭାବରେ ହତ୍ୟା କଲେ। ଆଉ ସେ ଦୋଷଟା ମୋ ଉପରେ ଲଦି ଦେଇ ମତେ ପାଗଳ ସଜେଇ ମାଡ଼ ମାରି ରାଜ୍ୟରୁ ତଡ଼ିଦେଲେ। ଆଉ କିଛି ବି କୁହନ୍ତୁନି, ଆପଣଙ୍କ ପ୍ରତି କଣ ଘଟିଛି ନା ଘଟିଛି ମୁଁ ବୁଝି ସାରିଛି ଭାଇ। ହେଲେ ଏଣିକି ଆଉ ଚିନ୍ତା କରନ୍ତୁନି, ତମ ସାନ ଭାଇ ଯାଉଛି ନା, ତମର କିଛି ବି ଅସୁବିଧା ହବନି ଭାଇ, କିଛି ବି ଅସୁବିଧା ହବନି। ଦୁଃଖ ପରେ ସୁଖ ତ ମଣିଷ ଜୀବନରେ ଆସିଥାଏ ଭାଇ, କାହିଁକି ଆମେ ଦୁଃଖ କରିବା? ଏଇ ତ ମଣିଷ ଜୀବନ। ହେଲେ ଭାଇ ଝିଅ ଶାବକା କଥା କହୁଥିଲେ ନା, ତୁ ଶାବକାକୁ ଜାଣିଛୁ? ଶାବକା ମୋ ପାଖରେ ଅଛି। ସତ କହୁଛୁ ଭାଇ, ଶାବକା ମୋ ପାଖରେ ଅଛି। ତାହେଲେ ଚାଲ ଶୀଘ୍ର ମୋ ଝିଅ ଶାବକା ପାଖକୁ ନେଇ ଚାଲ ରେ। ଭାଇ ଚାଲନ୍ତୁ ଯିବା ମୋର ଦସ୍ୟୁକୁଟିକୁ, ସେଠି ଶାବକା ଅଛି, ତା ସହିତ ତମର ସାକ୍ଷାତ କରାଇବି। ଆସ ଭାଇ ଯିବା। ବେଳେ ବେଳେ ଜୀବନରେ